ଯମୁନା ନଦୀର ଏକ ହ୍ରଦରେ କାଳିୟ ନାମକ ଏକ ବିଷାକ୍ତ ସର୍ପ ବାସ କରୁଥିଲା। ତାର ଭୟଙ୍କର ବିଷ ଯୋଗୁଁ ଯମୁନା ନଦୀର ଜଳ ବିଷାକ୍ତ ହୋଇଯାଇଥିଲା। ସେହି ଜଳ ପିଇ ଗୋପପୁରର ଗାଈଗୋରୁ ଓ ପଶୁପକ୍ଷୀମାନେ ମୃତ୍ୟୁବରଣ କରୁଥିଲେ। ଗୋପପୁରବାସୀ ଏହି ସମସ୍ୟାରେ ବହୁତ ଚିନ୍ତିତ ଥିଲେ। ଏହା ଜାଣିବା ପରେ ବାଳକୃଷ୍ଣ ଦିନେ ଖେଳିବା ବାହାନାରେ ଯମୁନା କୂଳରେ ଥିବା ଏକ କଦମ୍ବ ଗଛ ଉପରୁ ସେହି ବିଷାକ୍ତ ହ୍ରଦକୁ ଡେଇଁ ପଡ଼ିଲେ। ପାଣି ଭିତରେ କାଳିୟ ନାଗ ଏବଂ କୃଷ୍ଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। କାଳିୟ ତାର ଶହେ ଶହେ ଫଣା ମେଲାଇ କୃଷ୍ଣଙ୍କୁ ଗୁଡ଼ାଇ ଧରିବାକୁ ଚେଷ୍ଟା କଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଥିଲେ ସର୍ବଶକ୍ତିମାନ। ସେ କାଳିୟର ବିଶାଳ ଫଣା ଉପରକୁ ଚଢ଼ିଯାଇ ନୃତ୍ୟ ତାଣ୍ଡବ ଆରମ୍ଭ କଲେ। କୃଷ୍ଣଙ୍କର ସେହି ପଦାଘାତରେ କାଳିୟ ଅସ୍ତବ୍ୟସ୍ତ ହୋଇ ରକ୍ତବାନ୍ତି କଲା। ଶେଷରେ କାଳିୟର ପତ୍ନୀମାନେ ନାଗୁଣୀମାନେ ଆସି ଭଗବାନଙ୍କୁ କ୍ଷମା ମାଗିଲେ। ଭଗବାନ କୃଷ୍ଣ କାଳିୟର ଅହଙ୍କାର ନଷ୍ଟ କରି ତାକୁ ନିର୍ଦ୍ଦେଶ ଦେଲେ, ହେ କାଳିୟ, ତୁ ଏହି ସ୍ଥାନ ଛାଡ଼ି ସମୁଦ୍ରକୁ ଚାଲିଯାଅ, ଯାହାଫଳରେ ଯମୁନା ଜଳ ପୁଣି ଶୁଦ୍ଧ ହୋଇପାରିବ। କୃଷ୍ଣଙ୍କ ପାଦର ଚିହ୍ନ କାଳିୟର ମୁଣ୍ଡରେ ଥିବାରୁ ଗରୁଡ଼ ମଧ୍ୟ ତାକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି ବରଦାନ ମିଳିଲା। ଏହାପରେ କାଳିୟ ନିଜ ପରିବାର ସହ ସେହି ସ୍ଥାନ ଛାଡ଼ି ଚାଲିଗଲା ଏବଂ ଯମୁନା ନଦୀ ପୁଣି ପବିତ୍ର ହୋଇଗଲା।